ସମସ୍ତଙ୍କୁ ନମସ୍କାର ଅନ୍ତିକା ଘରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ଲୋକମାନେ, ଆଇ ହୋପ୍ ସମସ୍ତେ ଖୁସିରେ ଥିବେ, ଆନନ୍ଦରେ ଥିବେ। ଆଉ ଲୋକମାନଙ୍କର ଅନେକ ସାଙ୍ଗ ଆଉ ସଙ୍ଗିନୀ ମାନେ ଆଉ ବନ୍ଧୁ ଯାକ ରହିଯାଇଥିବେ ନାଇକି, ଯେଉଁଟାକି ଜାଗତିକ ଭାବରେ ଆମେ ଅନେକ ଲୋକମାନଙ୍କୁ ଗୁରୁ କହିଥାଉଛୁ, ସାଙ୍ଗ କହିଥାଉଛୁ, ଆଉ ଅନେକ ପ୍ରକାର ବିଷୟ ନେଇକି ଆମେ ଡାକିଥାଉଛୁ। ବଟ୍ ଆମମାନଙ୍କର ଆତ୍ମିକର ସାଙ୍ଗ କିଏ ହେବା ଦରକାର? ଆମେମାନେ ଏଇ ଜାଗତିକ ଭାବରେ ଆମମାନଙ୍କର ସାଙ୍ଗ ତ ଅନେକ ରହିପାରନ୍ତି, ବଟ୍ ଆତ୍ମିକର ସାଙ୍ଗ ଗୋଟେ ଏ ପ୍ରକାର ଲୋକ ହେବା ଦରକାର ଯିଏକି ଆତ୍ମିକ ଭାବରେ ଆମମାନଙ୍କୁ ଗାଇଡ଼ କରି ଚାଲିବ। ଦେଖନ୍ତୁ, ଆମେମାନେ ଶାରୀରିକ ଭାବରେ ଯଦି କୌଣସି ଭୁଲ କାମ କରୁଛୁ ବୋଲି କହିଲେ ଆମର ସାଙ୍ଗ କ'ଣ କରୁଥିବ, ଆରେ ବାବୁ ସେ କାମ କରୁନା, ସେ କାମ ଭୁଲ କାମରେ ସେ କାମ କିଏ ପାଇଁ କରୁଛୁ, ସେପଟେ ଯାଉନା, ସେଇଟା ଭଲ କାମ ନାହିଁ, ସେଇଟା କରୁନା, ମୁଁ ଯେଉଁଟା କହୁଛି ନା ସେଇଟା ମାନେ ଟିକେ। ସେଇ ପ୍ରକାର ମଧ୍ୟ ଆମମାନଙ୍କର ଆତ୍ମିକ ଗୋଟେ ଫ୍ରେଣ୍ଡ ଥିବା ଦରକାର, ସାଙ୍ଗ ଥିବା ଦରକାର, ବନ୍ଧୁ ଥିବା ଦରକାର, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେମାନେ ଯଦି ତାଙ୍କୁ ଯଦି ବନ୍ଧୁ ଭାବରେ ଆମେ ସ୍ୱୀକାର କରିବା ନାହିଁ, ସାଙ୍ଗ ଭାବରେ ଯଦି ଆମମାନଙ୍କ ଜୀବନରେ ତାଙ୍କୁ ଆଣିବା ନାହିଁ, ତାହେଲେ କିଛି ଆମେମାନେ ଭାବନ୍ତୁ, ଆମେମାନେ ସାଙ୍ଗମାନଙ୍କୁ ସମସ୍ତ ବିଷୟ ଆମେ କ'ଣ କରୁଛୁ, ସେୟାର କରୁଛୁ। ସେଇ ପ୍ରକାର ମଧ୍ୟ ଆମେମାନେ ପ୍ରଭୁଙ୍କୁ ମଧ୍ୟ ଆମେ ସମସ୍ତ ବିଷୟ କ'ଣ କରିବା, ସେୟାର କରିବା, ଯାହାଦ୍ୱାରା ତାଙ୍କେ କ'ଣ କରିବେ, ଆମ ପାଇଁ ଚିନ୍ତା କରିବେ, ଆମ ଦୁଃଖ ବୁଝିବେ ତାଙ୍କେ ଆଉ ଜାଣିବେ।